ବାଲେଶ୍ୱର ପୌରାଞ୍ଚଳ ଅଧୀନ ଅଙ୍ଗାରଗାଡ଼ିଆ ମୌଜାର ୟୁନିଟ୍ 4, ଉଦୟନଗର ଓ ୟୁନିଟ୍ 5 ଶକ୍ତିର ଗ୍ରାମବାସୀ ନିଜ ଅଞ୍ଚଳକୁ ନେଇ ଏବେ ସନ୍ଦେହରେ। 30 ବର୍ଷର ଅଧିକ ସମୟ ଧରି ସେମାନେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଟିକସ ଦେବା ସହିତ ମ୍ୟୁନିସିପାଲିଟିରେ ନିଜର ଭୋଟ ଦେଇଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ ଯେ ସେମାନେ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏପରିକି ସ୍ଥିତିବାନ ଅଞ୍ଚଳର ପ୍ରମାଣପତ୍ର ପାଇବା ପାଇଁ ତହସିଲ କିମ୍ବା ମ୍ୟୁନିସିପାଲିଟିକୁ ଗଲେ ସେଠାକାର ଅଧିକାରୀ ସେମାନେ ମ୍ୟୁନିସିପାଲିଟି ଅଧୀନରେ ଯାଉନଥିବା କହିଛନ୍ତି। ଆମେ ଏଠି ଦୀର୍ଘ 20-25 ବର୍ଷ ହେଲା ରହିଲୁଣି। ବହୁତ ପ୍ରକାର ସମସ୍ୟା, ଯାହାକି ଭୋଟ ସମୟରେ ଆମେ ଛୋଟିଆ ମୋଟିଆ ସମସ୍ୟା ଯାହା କହୁ ସେମାନେ ପ୍ରତିଶ୍ରୁତି ଦେଇକି ଆମକୁ ହଁ ଏଇଟା କରିଦେବୁ ସେଇଟା କରିଦେବୁ କହିକି ଚାଲିଯାଆନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ଆମେ ଏତେ ପର୍ଯ୍ୟନ୍ତ ପାଇପାରୁନାହୁଁ। ଦ୍ୱିତୀୟତଃ ଏ ଅଞ୍ଚଳ ଆମର ଏତେ ପର୍ଯ୍ୟନ୍ତ ପୌରାଞ୍ଚଳରେ ଅନ୍ତର୍ଭୁକ୍ତ ହେଉନାହିଁ, କିନ୍ତୁ ଆମେ ରେଜିଷ୍ଟ୍ରେସନ କରୁଛୁ ଯେ ଜମିବାଡ଼ି ସବୁ ମ୍ୟୁନିସିପାଲିଟିରେ ହିଁ କରୁଛୁ, ଟିକସ ଦେଉଛୁ, କିନ୍ତୁ ଆମର ଏତେ ପର୍ଯ୍ୟନ୍ତ କାହିଁକି ପୌରାଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଉନାହିଁ, ସେଇଟା ଆମ ଅଞ୍ଚଳବାସୀଙ୍କର ବିଭିନ୍ନ ପ୍ରକାର ଅସନ୍ତୁଷ୍ଟ ରହୁଛି। ଦ୍ୱିତୀୟରେ ଆମର ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ରାସ୍ତାଘାଟ ତ ଆପଣ ବର୍ଷା ଦିନ ଏ ରାସ୍ତାରେ ଚାଲିପାରିବେନି। ଆଗକୁ ଆହୁରି ଅଛି ଆମର ଶକ୍ତିନଗର ଅଛି, ସେ ରାସ୍ତାରେ ଲୋକ ରହୁଛନ୍ତି ମାନେ ପୋକମାଛି ଭଳିଆ ରହି ଯେମିତି ମାନେ ଗୋଟେ ମଣିଷ ସେଠି ରହିପାରିବନି, ବାହାରି ପାରୁନାହାନ୍ତି। କିନ୍ତୁ ଏଇ ଅଙ୍ଗାରଗଡ଼ିଆ ମୌଜା ହେଉଛି ମ୍ୟୁନିସିପାଲିଟି ଅଧୀନର, ଆମେ ଯେତେବେଳେ ଯାଉଛୁ ଯାହା କିଛି କାମ କରିବାକୁ ହେଲେ ମ୍ୟୁନିସିପାଲିଟି କହୁଛୁ ଆମର ଏଇଟା ଏ ଅଞ୍ଚଳଟା ନୁହେଁ, ପଞ୍ଚାୟତକୁ ଗଲେ ପଞ୍ଚାୟତ କହିବ ଆମର ଏଇଟା ଅଙ୍ଗାରଗଡ଼ିଆ ମୌଜା ଯେତେବେଳେ ଏଇଟା ମ୍ୟୁନିସିପାଲିଟିର ମୌଜା ହିସାବରେ ଆପଣଙ୍କର ଆପଣଙ୍କର ପଞ୍ଚାୟତରେ ଆପଣ ଅଙ୍ଗାରଗଡ଼ିଆ ମୌଜା ନୁହେଁ, ତେଣୁ ଆମେ ଏମିତି ଦୋଦୁଲ୍ୟମାନରେ ରହିଛୁ କୌଣସି ସୁବିଧା ବି ମିଳୁନାହିଁ। ତେବେ ପ୍ରଶ୍ନ ଉଠୁଛି, 30 ବର୍ଷ ଧରି ଗ୍ରାମବାସୀମାନେ ମ୍ୟୁନିସିପାଲିଟିକୁ ଭୋଟ ଦେଉଥିବା ବେଳେ ଏବେ ମ୍ୟୁନିସିପାଲିଟି କାହିଁକି ଗ୍ରହଣ କରିବାକୁ ମନା କରୁଛି? ମ୍ୟୁନିସିପାଲିଟି ଟିକସ ଗ୍ରହଣ କରୁଛି, ହେଲେ ସ୍ଥିତିବାନ ପ୍ରମାଣପତ୍ର ଦେବାକୁ କାହିଁକି ମନା କରୁଛି? ନା ୟା ପଛରେ ରହିଛି କୌଣସି ରାଜନୈତିକ ଷଡ଼ଯନ୍ତ୍ର? ନା, ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋ ପାଖକୁ ସେମିତି କିଛି ମୁଁ ଅଭିଯୋଗ ପାଇନଥିଲି ଭୌଗୋଳିକ ସୀମାକୁ ନେଇକି। ଯଦି ବର୍ତ୍ତମାନ ଆପଣମାନେ ଏଇ ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି, ମୁଁ ନିହାତି ଆ ଉପରେ ନଜର ରଖୁଛି ଏବଂ ଏଇ ସମ୍ବନ୍ଧରେ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମଣଙ୍କ ସହିତ ଆଲୋଚନା କରିବି। ଆମର ଚାର୍ଜରେ ଥିବା ସବ୍ କଲେକ୍ଟର ସାର୍ ଯିଏକି ବାଲେଶ୍ୱର ମ୍ୟୁନିସିପାଲିଟି ଚାର୍ଜରେ ଅଛନ୍ତି, ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିବି। ପ୍ରକୃତରେ ଆମର କହିବାର କଥା, ଲୋକଙ୍କର କୌଣସି ପ୍ରକାର ଅସୁବିଧା ନ ହେବା ଦରକାର, ଆମେ ଏହାର ଗୋଟେ ସମାଧାନର ବାଟ କାଢ଼ିବା ଦରକାର। ଏ ବିଷୟରେ ମ୍ୟୁନିସିପାଲିଟି ଅଧିକାରୀ ଦାୟିତ୍ୱରେ ଥିବା ବାଲେଶ୍ୱର ଜିଲ୍ଲାର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ରେମୁଣା ତହସିଲଦାର କହିଛନ୍ତି ସେ ଏରିଆ ପୂର୍ବରୁ ମ୍ୟୁନିସିପାଲିଟି ଅଧୀନରେ ଯାଉଥିବା ବେଳେ ଏବେ ମୋ ପାଖରେ କୌଣସି ଅଭିଯୋଗ ଆସିନାହିଁ। ଅଙ୍ଗାରଗଡ଼ିଆ ମୌଜାର 2 ୟୁନିଟ୍, ଗୋଟିଏ ହେଉଛି ଉଦୟନଗର ଏବଂ ଆଉ ଗୋଟିଏ ହେଉଛି ଶକ୍ତିନଗର, ଏମାନେ ଦୀର୍ଘ ଦିନ ଧରିକି ବାଲେଶ୍ୱର ମ୍ୟୁନିସିପାଲିଟିକୁ ଭୋଟ ଦେଇ ଆସୁଛନ୍ତି ଏବଂ ଟ୍ୟାକ୍ସ ବି ମଧ୍ୟ ଦେଇ ଆସୁଛନ୍ତି, କିନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟି ତାଙ୍କୁ ବର୍ତ୍ତମାନ ହତାଦର କରିଛି, ସେମାନଙ୍କୁ ତାଙ୍କର ମୌଳିକ ସୁବିଧା ପାଇବାରୁ ବଞ୍ଚିତ କରିଛି। ସେମାନଙ୍କୁ ଜଣାଇ ଦେଇଛି ଯେ ସେମାନେ ମ୍ୟୁନିସିପାଲିଟିର ଲୋକ ନୁହନ୍ତି ବୋଲି, କିନ୍ତୁ ଆଉ ଗୋଟିଏ ପଟର ଯେତେବେଳେ ସେମାନେ ପଞ୍ଚାୟତରେ ପହଞ୍ଚିଛନ୍ତି, ରେମଣା ପଞ୍ଚାୟତ ବି ତାଙ୍କୁ ହତାଦର କରିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଉଦୟନଗର ଏବଂ ଶକ୍ତିନଗରର ଲୋକମାନେ କାହାର, ମ୍ୟୁନିସିପାଲିଟିର ନା ପଞ୍ଚାୟତର? ତେବେ ଆଗକୁ ବାଲେଶ୍ୱର ଜିଲ୍ଲାପାଳ ଏହା ଉପରେ ଧ୍ୟାନ ଦେଇ ନିଶ୍ଚିତ ଏହି ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମଳିକ, ଅର୍ଗସ୍ ନ୍ୟୁଜ୍।